Hello everyone, welcome back to my YouTube channel. ଥମ୍ବନେଲ୍ରୁ ଆପଣମାନେ ବୁଝି ସାରିଥିବେ, ଏଇ ଭିଡ଼ିଓଟା ହେଉଛି ଗଣେଶ ପୂଜା ଦିନର। ଗଣେଶ ପୂଜା ଦିନ ସକାଳୁ ଉଠି ମୁଣ୍ଡ ସଫା କରି ଗାଧେଇକି ମୁଁ ଏଠି ଆସିଯାଇଛି ଏଠି। ତାପରେ ମୁଣ୍ଡ ଶୁଖେଇ ସାରିଲା ପରେ ତାପରେ ରେଡ଼ି ହେବା ପାଇଁ ଚାଲି। ମୁଁ ଏପଟେ ରେଡ଼ି ହେଉଛି। ରେଡ଼ି ହେଇସାରିଲା ବେଳକୁ ମା ଦେଖ କ'ଣ ଅବସ୍ଥା ହେଇଛନ୍ତି। ହେଇଛି, ହେ ପ୍ରଭୁ, ତୁ ଟିକେ ଦେଖିଲୁ କ'ଣ ହେଇଛୁ, କ'ଣ ହେଇଛୁ? ହାଁ, କ'ଣ ହେଇଛୁ ତାକୁ ଦେଖ, ତ ମୁହଁ କ'ଣ ଦେଖାଉଛି ଦେଖ। ତାପରେ ତା ମୁହଁକୁ ପୋଛାପୋଛି କରି ମୁଁ ନିଜେ ରେଡ଼ି ହେଇଯାଇଥିଲି। ମୁଁ ରେଡ଼ି ହେଇସାରିଲା ପରେ ତାକୁ ଡାକିଲି, ଆସିଲି ଟିକେ କ୍ୟାମେରାରେ ମୁହଁ ଦେଖିବୁ, ଦେଖ ସେ କ'ଣ କହୁଛି। ଖରା କହୁଛି। ତାପରେ ବାପା ମା ଛୁଆ ରେଡ଼ି ହେଇକି ଘର ଠାକୁରଙ୍କୁ ପୂଜା କରିଦେଇଥିଲୁ। ଘର ଠାକୁର ପୂଜାର ସର୍ଟ ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଯାଇକି ଦେଖିପାରିବେ। ପୂଜା ସାରିବା ପରେ ବ୍ରେକଫାଷ୍ଟ ବନେଇବା ପାଇଁକି ଆସିଲି। ବ୍ରେକଫାଷ୍ଟରେ ଆଜି ଝୁଡ଼ଙ୍ଗ ଆଳୁ ଭଜା ଆଉ ଚକୁଳି ପିଠା ସାଧାରେ ହେଇ ହେବାର ଥିଲା। ତ ଝୁଡ଼ଙ୍ଗ ଆଳୁ ଭଜା ପାଇଁକି ଏଠି କାଟିବା ପାଇଁ ବସାଇଥିଲି। ମୋ ଧନୁଆ ଏଠି ମୋତେ ଟିକେ ଡିଷ୍ଟର୍ବ କରୁଛି। ଡିଷ୍ଟର୍ବ ମାନେ ଏମିତି ପରିବା କାଟିଲେ ସେ ତ ମସ୍ତ ହୁଏ। ତାପରେ ତାକୁ ନମୋ ଗଣେଶ ଆଉ ଜୟ ଗଣେଶ ଶିଖେଇଥିଲି। ସେଇଠି ପଚାରୁଛି, ସେ ତାର ଶୁଣିବାର ନାହିଁ। ସେ ଭିଡ଼ିଓ ବି ଦେଖିବାକୁ ଚାହିଁଲେ ଆପଣ ମୋ ଚ୍ୟାନେଲରେ ଅଛି, ଯାଇକି ସର୍ଟ ଭିଡ଼ିଓ ଦେଖିପାରିବେ। କୁହ ହୁଏ। ଝିଅ ପିଲାଙ୍କର ସବୁଠୁ କଷ୍ଟ କାମ ହେଲା, ତୁମେ ଓଷା କର, ବ୍ରତ ରଖ, ଯୁଆଡ଼େ ଯାଅ, ରୋଷେଇ is mandatory. ରୋଷେଇ କରିବାକୁ ପଡ଼ିବ। ତାପରେ ଏଠି ରୋଷେଇ କରିବା ପାଇଁକି ପଳେଇ ଆସିଲି। ଭଜା ଭାଜିକି ପିଠା ବନେଇଦେଲି। ପିଠା ବନେଇବା ମଝିରେ ମୋତେ ପଛପଟେ ଗୋଟେ କଥା ଶୁଣାଗଲା। କ'ଣ ଶୁଣାଗଲା? ସେ ଧନ ତା ବାପା କୋଳରେ ବସିକି କହୁଛି, "ବାପା, ତମ ଆଖିରେ କିଏ ଅଛି?" ତା ବାପା କହୁଛନ୍ତି, "ଦେଖିଲୁ କିଏ ଅଛି?" ସେଇଠୁ ସେ ତାର ଖୋଲିକି ଦେଖୁଛି ଆଖି, କହୁଛି, ତାପରେ କହୁଛି, "ବାଇଆଣୀ ଅଛି ବା।" ମୁଁ ସେଇଠୁ ଶୁଣିକି ଗଲି। ମୁଁ କହିଲି, "କିଏ ଅଛି?" ନା, "ବାଇଆଣୀ ଅଛି।" ମୁଁ କହିଲି, "ଆଚ୍ଛା, ବାଇଆଣୀ ଅଛି, ଆଉ ମାମା କୁଆଡ଼େ ଗଲା?" ନା, "ମାମା ନାହିଁ।" ଦେଖନ୍ତୁ ଧନ କେମିତି ତା ବାପା ସାଙ୍ଗରେ କଥା ହେଉଛି। ଆଉ ଏଇ ପାର୍ଟଟା କେମିତି ଲାଗିଲା, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। କିଏ ଅଛି? ଦେଖିଆ। କିଏ ଅଛି? ବାଇଆଣୀ। ତା ଭିତରେ ବ୍ରେକଫାଷ୍ଟ ବନିଯାଇଥିଲା। ତାପରେ ବାପ ଝିଅ ଦୁଇ ଜଣ ଯାକ ମିଶିକି ଖାଇ ଦେଇଥିଲେ। ମୁଁ ଖାଇନଥିଲି, ମୁଁ କହିଲି ମୁଁ ଆସିଲେ ଖାଇବି। ତାପରେ ଆମେ ରେଡ଼ି ଯାଇଥିଲୁ ପୂଜାକୁ ଯିବା ପାଇଁ। ଆମ କଲୋନୀ ଭିତରେ ଗଣେଶ ପୂଜା ହେଉଥିଲା, ସେଠିକି ଆମେ ଚାଲିଲୁ। ଆକ୍ଚୁଆଲି ସେଇ ଗଣେଶ ପୂଜା ନା ଏଇ ବର୍ଷ ହିଁ ନୂଆ ଆରମ୍ଭ ହେଇଛି। ଭାଗ୍ୟ ଭଲ, ଆମେ ଆଇଛୁ, ଗଣେଶ ପୂଜା ଆରମ୍ଭ ହେଇଯାଇଛି। ନହେଲେ ପୁଣି କେଉଁଠି ପୂଜା କରିଥାନ୍ତୁ, ସେ ଗୋଟେ ଟେନସନ୍। ତାପରେ ଆମେ ରୁମ୍ରୁ ବାହାରି ଯାଇଥିଲୁ। ରାସ୍ତାରେ ବାପା ମା ଛୁଆ ଚାଲି ଚାଲି ଗଲୁ, ଯାଇକି ପୂଜା ପାଖରେ ପହଞ୍ଚିଗଲୁ। ଆକ୍ଚୁଆଲି ପୂଜା ପାଖରେ ପହଞ୍ଚିକି ଷ୍ଟାର୍ଟ ହେଇଯାଇଥିଲା ଯେହେତୁ ପୂଜାର, ଆଗେ ସବୁ ଦୀପ ଫିପ ଲଗେଇ ସବୁ ପୂଜା ସାରି ସାରିଲା ପରେ ମୁଁ ଏଠି ଭିଡ଼ିଓ କରିବା ପାଇଁ ବସିଲି। ତା ଭିତରେ ମୋ ଧନୁଆର ଜଣେ ଫଲୋଅର୍ସ ଦେଖା ହେଇଗଲେ। ଭାଇ, ମୋର ଯେତିକି ଫଲୋଅର୍ସ ନାହିଁ, ମୋ ଧନୁଆର ପ୍ରବଳ ଫଲୋଅର୍ସ। ବାହାରକୁ ଯିବ ମାନେ କିଏ ନା କିଏ ତ ତାକୁ କାଖେଇବା ସିଓର। ତ ସିଏ ତ ପୁରା ଯେମିତି ସମସ୍ତଙ୍କୁ ଚିହ୍ନିଛି। ସେ ପୁରା ତାର ସେଇଟା ଗୋଟେ ଏନ୍ଜୟ, ତାକୁ ଲୋକ ଦରକାର ସବୁବେଳେ। ମୋ ପାଖରେ ଯେଉଁ ମାଉସୀ ବସିଛନ୍ତି, ସିଏ ବି ଗୋଟେ ତାର ବଡ଼ ଫଲୋଅର୍ସ। ତାଙ୍କ ସାଙ୍ଗରେ କଥା ହେଇକି ବି ବହୁତ ଭଲ ଲାଗିଲା। ତାପରେ ସେଇଠୁ ଆମେ ଘରକୁ ପଳେଇ ଆସିଲୁ। ଘରକୁ ପଳେଇ ଆସିକି ମୁଁ ଏଠି ବ୍ରେକଫାଷ୍ଟ କରିନେଇଛି, ଯେହେତୁ ମୁଁ ଖାଇନଥିଲି। ତାପରେ ପୁଣି ନିଜ ଅରିଜିନାଲ୍ ରୂପକୁ ପଳେଇ ଆସିଲି। ମା ଝିଅ ପିଲାଙ୍କର ପ୍ରବଳ କଷ୍ଟ କାମ ଭାଇ। ସଜ ହେବ ଘଣ୍ଟା ଘଣ୍ଟା ଟାଇମ୍ ଲଗେଇକି, ପୁଣି ତାକୁ ପୋଛିବା ଟାଇମ୍ ଲଗେଇକି, କେତେ କାମ। ଏଠି ଦେଖୁନ, ଲିପଷ୍ଟିକ୍ ଆସିକି ପୋଛିବାକୁ ପଡ଼ୁଛି। ମ୍ୟାଟ୍ ଲିପଷ୍ଟିକ୍ ବାହାରିଲା ପରେ ତୁମକୁ ନ ପୋଛିଲେ ହିଁ ସେମିତି ଲିପଷ୍ଟିକ୍ ଦିନ ସାରା ତୁମେ ଖାଇ ପିଇ ବୁଲି ବାଲି 12 ଘଣ୍ଟା 14 ଘଣ୍ଟା ପରେ ବି ଆସୁଥିବ, ସେ ସେମିତି ଲିପଷ୍ଟିକ୍ ଥିବ। ସେଥିପାଇଁ ପୋଛି ପାଛି ଏଠି ମୁଁ ଲଞ୍ଚ ବନେଇ ଦେଇଛି। ଲଞ୍ଚ ହେଇଥିଲା ଆଜି, ଯେହେତୁ ଗଣେଶ ପୂଜା ତ ସବୁ ସାଧା ବନା ହେଇଥିଲା। ଭାତ, ଡାଲମା, କୋଶଳା ଶାଗ ଭଜା ଆଉ ସକାଳ ବେଳାର ଯେଉଁ ଝୁଡ଼ଙ୍ଗ ଆଳୁ ଭଜା ବଳିଥିଲା, ସେଇଟା ଟିକେ ମିଶିକି ଆମେ ଏଠି ଲଞ୍ଚ କରିଦେଇଥିଲୁ। ଆଜିକାଲି ମୋବାଇଲ ଜମାନାରେ ମୋର ଗୋଟେ ସବୁଠୁ ବଡ଼ ଆଚିଭମେଣ୍ଟ ହେଉଛି, ମୋ ଧନୁଆ ଖାଇଲା ବେଳେ ମୋବାଇଲ ଦେଖେ ନା, ସେ ତାର ନିଜ ଇଣ୍ଟରେଷ୍ଟରେ ଖାଏ। ସେଇଟା ହିଁ ମୋ ବଡ଼ ଆଚିଭମେଣ୍ଟ। ଏଇଠି ଧନୁଆ ପାପା ତାଙ୍କର ଖାଇକି ଉଠି ଯାଇଥିଲେ। ତାପରେ ସେଇ ଟାଇମ୍ରେ ମୁଁ ଧନୁଆକୁ ଖୁଆଇ ଦେଇଥିଲି। ଧନୁଆ ଖାଇସାରିଲା ପରେ ତାପରେ ମୁଁ ଖାଇ ଦେଇଥିଲି। ତାପରେ ଆମେ ଖାଇକି ଶୋଇ ପଡ଼ିଥିଲୁ। ତାପରେ ଶୋଇକି ଉଠିଲା ପରେ ମା ଝିଅ ରେଡ଼ି ହେଇଯାଇଥିଲୁ। ତିନି ଜଣ ଯାକ ବାହାରି ଗଲୁ ଗଣେଶ ପୂଜା ଦେଖିବା ପାଇଁ। ସେଠି ଆକ୍ଚୁଆଲି ଆମ ଛକ ପାଖରେ ସେ ଗୋଟେ ବଢ଼ିଆ ସେ ବଡ଼ ଗଣେଶ ପୁରା, ତା ଦେହରେ ପୁଣି ମେଲୋଡ଼ି ପାର୍ଟି ହେଉଥିଲା। ସେଠି ଟିକେ ଠିଆ ହେଇକି ଟିକେ ଦେଖିଲୁ। ଏରିଆର ସବୁଠୁ ବଡ଼ ଗଣେଶ ପୂଜା, ସେଠି ବହୁତ ଲୋକ ଆସିଥିଲେ ଯେହେତୁ ପ୍ରୋଗ୍ରାମ୍ ହେଉଥିଲା। ତାପରେ କ୍ୟାମେରା ବାଲା, ନ୍ୟୁଜ୍ ରିପୋର୍ଟର, ଏମିତି ବହୁତ ସାରା ଲୋକ ଆସିଥିଲେ। ତ ସେଠି ଓଡ଼ିଆ ବି ବହୁତ ଥିଲେ। ବହୁତ ସମୟ ଆମେ ଟିକେ, ବହୁତ ସମୟ ତ ରହିପାରିଲୁନି। ତ ଗୋଟିଏ ମେଲୋଡ଼ି, ଦୁଇଟା ପାଖାପାଖି ମେଲୋଡ଼ି ଚାଲିଲା, ଆମେ ସେଇଠି ରହିଲୁ। ତାପରେ ଏଠି ଦେଖନ୍ତୁ ଗଣପତି ବାପ୍ପା ଦେଖିକି ଆମେ ଘରକୁ ଫେରିଲୁ। ଆମର ତ ଆମେ ଗଣେଶ ପୂଜା ଏମିତି ପାଳିଥିଲୁ। ଆପଣମାନେ କେମିତି ପାଳିଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଗୋଟେ କଥା, ଆପଣମାନଙ୍କୁ ଯଦି କୌଣସି ପାର୍ଟ ବି ଭଲ ଲାଗିଥିବ, ଲାଇକ୍ ଗୋଟେ ନିଶ୍ଚିନ୍ତ କରିବେ। ଲାଇକ୍ କଲେ ପଇସା ପଡ଼େ ନା। ବହୁତ କଷ୍ଟରେ ଭିଡ଼ିଓ ବନାଉଛି ଟାଇମ୍ ଦେଇକି। ଦେଖିକି ଏନ୍ଜୟ କଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ତାପରେ ଆମେ ଘରକୁ ଚାଲିଲୁ। ରହିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Good night, bye bye, love you all.